ଆଇନା ଅଣ୍ଡା ଗୋଟା କେତେ? ଅଣ୍ଡା ଗୋଟାକୁ 10 ଟଙ୍କା। 10 ଟଙ୍କା? ଏତେ ରେଟ୍ କଣ? ବଜାରରେ ଗୋଟିଏ ଅଣ୍ଡା ଦୋକାନ ଆଉ ନାହିଁ ରେ ବାପା। ଯଦି ନବୁ ନେ ନହେଲେ ଯା। ହଉ ରୁହ, ମୁଁ ପିସିଆରକୁ ଫୋନ କରୁଛି ନା। କେମିତି ଲୋକଙ୍କୁ ଠକୁଛ ମୁଁ କହୁଛି, ରହିଥାଇ ନା। ହ୍ୟାଲୋ ହ୍ୟାଲୋ, ପୋଲିସ କହୁଛ? ଶୁଣ ଏଠି। ଆରେ ଆରେ ପିସିଆରକୁ ଫୋନ କରିଦେଲୁ? ଆରେ ଅଣ୍ଡା ଗୋଟା 6 ଟଙ୍କା। ମୁଁ ତତେ ପିଲା ଲୋକ ବୋଲି ମାନେ ସେ ଗମାତରେ କହିଦେଲି ନା ଆଉ। ଆରେ କଣ ଭାବିଲ କି ଆମକୁ? ତ ନାଉ ମୁଁ ସେମିତି ଥଟାରେ ତତେ କହିଦେଲି ନେ 6 ଟଙ୍କା ଲେଖେ। 6 ଟଙ୍କାଠୁ ଅଧିକ ନାହିଁ ନେ। 8 ଟଙ୍କା ଦିଅ।